ନିଆଁର ଆରେ ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ନିଆଁର ପ୍ରକୋପ ନେଲାଣି ଭୟଙ୍କର ରୂପ। ଘର ଦ୍ୱାର ଛାଡ଼ି ଜୀବନ ବଞ୍ଚାଇବା ପାଇଁ ପଳାୟନ କରୁଛନ୍ତି ମଣିଷ। ନିଜର ସବୁ କିଛି ନିଆଁ ମୁହଁରେ ଛାଡ଼ି ଦେଇ ମୁଣ୍ଡ ଗୁଞ୍ଜୁଛନ୍ତି ଆଶ୍ରୟସ୍ଥଳୀରେ। କେଇ ଖଣ୍ଡ ପୋଷାକ ଛଡ଼ା ଆଉ କିଛି ନାହିଁ ହାତରେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆଉ ନିସ୍ତାର ନାହିଁ। ଜଙ୍ଗଲର ଜୀବଜନ୍ତୁଙ୍କ ଜୀବନ ବି ସଙ୍କଟରେ। ଫ୍ରାନ୍ସରେ ଚାଲିଛି ଏହି ଜଙ୍ଗଲ ନିଆଁର ତାଣ୍ଡବ। ଗ୍ରୀଷ୍ମ ପ୍ରବାହ ବି ବଢ଼ାଇ ଦେଇଛି ତାତି। ଫ୍ରାନ୍ସ ସହ ଅନ୍ୟ ୟୁରୋପୀୟ ଦେଶଗୁଡ଼ିକ ଭୀଷଣ ଗ୍ରୀଷ୍ମ ପ୍ରବାହରେ ଅଡ଼ନିଶ୍ୱାସୀ ହୋଇପଡ଼ିଲେଣି। ଫ୍ରାନ୍ସ, ପର୍ତ୍ତୁଗାଲ, ସ୍ପେନ୍ ଓ କ୍ରୋଏସିଆ ଭଳି ଦେଶରେ ବର୍ଦ୍ଧିତ ତାପମାତ୍ରା ଯୋଗୁଁ ଜଙ୍ଗଲ ଜଳୁଛି। ସର୍ବାଧିକ ଗରମ ଅନୁଭୂତ ହେଉଛି ପଶ୍ଚିମ ଫ୍ରାନ୍ସରେ। ବିଶେଷଜ୍ଞମାନେ କହୁଛନ୍ତି ଏହି ଗ୍ରୀଷ୍ମ ପ୍ରବାହ ବିନାଶକାରୀ। ଫ୍ରାନ୍ସର 15ରୁ ଉର୍ଦ୍ଧ ଅଞ୍ଚଳରେ ତାପମାତ୍ରା ରେକର୍ଡ ସ୍ତର ପାର କରିବା ନେଇ ଆଶଙ୍କା। ବଢ଼ୁଛି ଜଙ୍ଗଲ ପୋଡ଼ି ଘଟଣା। ଜୀବନ ବଞ୍ଚାଇବା ପାଇଁ ଲୋକଙ୍କୁ ଘର ଛାଡ଼ିବା ପାଇଁ ବାଧ୍ୟ କରାଯାଉଛି। ଏ ପର୍ଯ୍ୟନ୍ତ ଉଦ୍ଧାର ହେଲେଣି 24,000ରୁ ଅଧିକ ଲୋକ। ସ୍ପେନ୍, ପର୍ତ୍ତୁଗାଲ ଓ ଗ୍ରୀସ୍ର ଜଙ୍ଗଲଗୁଡ଼ିକରେ ବ୍ୟାପୁଛି ନିଆଁ, ଫଳରେ 1,000,000 ଲୋକ ପଳାୟନ କରୁଛନ୍ତି। ବ୍ରିଟେନରେ ବି ଅନେକ ସ୍ଥାନରେ ପାରଦ ଉପର ମୁହାଁ ହୋଇ ରେକର୍ଡ ଭାଙ୍ଗୁଛି। ଜଙ୍ଗଲଗୁଡ଼ିକରେ ଲାଗିଥିବା ନିଆଁ ୟୁରୋପରେ ତାପମାତ୍ରାକୁ ଆହୁରି ବଢ଼ାଇ ଦେଇଛି। ବିଶେଷଜ୍ଞଙ୍କ ମତରେ ଜଳବାୟୁ ପରିବର୍ତ୍ତନ ହେଉଛି ତାପମାତ୍ରା ଓ ଜଙ୍ଗଲ ନିଆଁ ବଢ଼ିବାର କାରଣ। ଜଙ୍ଗଲଗୁଡ଼ିକୁ ନିଆଁର ପ୍ରକୋପରୁ ବଞ୍ଚାଇବା ପାଇଁ 1,000,000 ଅଗ୍ନିଶମ କର୍ମଚାରୀ ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଚଳିତ ବର୍ଷ ପର୍ତ୍ତୁଗାଲରେ ନିଆଁ ଲାଗିବା ଯୋଗୁଁ 30,000 ହେକ୍ଟର ଜଙ୍ଗଲ ନଷ୍ଟ ହୋଇସାରିଲାଣି। ମଣିଷ ପ୍ରକୃତି ଉପରେ ଦାଉ ସାଧୁଥିଲା, ଏବେ ପ୍ରକୃତି ଦାଉ ସାଧୁଛି ମଣିଷଙ୍କ ଉପରେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।